ନମସ୍କାର, ମୁଁ ସୁଖଦେବ ସାହୁ। ଆଚ୍ଛା ବିଜୟ ବାବୁ, ଆପଣଙ୍କୁ ମୁଁ ଜ୍ୟୋତିଷ ବିଷୟରେ କିଛି ଗୋଟେ ପଚାରିବାକୁ ଚାହୁଁଅଛି। କ'ଣ ନା ବିବାହ ପ୍ରତିବନ୍ଧକ ବିଷୟରେ। ଆପଣ କାହିଁକି ଜାତକରେ ଗୋଟେ ପିଲା ଭଲ ପାଠ ପଢ଼ୁଛି, ଭଲ କ୍ୟାରିଅର ଅଛି, ଭଲ ଦେଖିବାକୁ ଭଲ, ତାର ସବୁ ପରିପୂର୍ଣ୍ଣ ଥାଇ କାହିଁକି ବିବାହ ହୋଇପାରୁନାହିଁ, ଏଇ ବିଷୟରେ ଆମକୁ କିଛି କହିବେ? ନମସ୍କାର, ମୁଁ ହେଉଛି ଆଷ୍ଟ୍ରୋଲୋଜର ବିଜୟ କୁମାର ଧଳ, ଦିବ୍ୟଜ୍ୟୋତି ଗଣନା କେନ୍ଦ୍ର, ନହଙ୍ଗି, ରାମଚନ୍ଦ୍ରପୁର, କେଉଁଝର। ଗୋଟିଏ ଖୁବ୍ ସୁନ୍ଦର ପ୍ରଶ୍ନ। ଅନେକ ସମୟରେ ଦେଖାଯାଏ ଯେ ପୁଅ ହେଉ ବା ଝିଅ ହେଉ, ତାଙ୍କର ସବୁ ପ୍ରକାର ସୁବିଧା ଥାଏ। ଝିଅ ଦେଖିବାକୁ ଭଲ, ପାଠ ଅଧିକ ପଢ଼ିଥିବ, ବାପା ମାଆଙ୍କର ଦେବା ନେବାର କ୍ଷମତା ଥିବ, ସବୁ ପ୍ରକାର ସୁବିଧା ଥାଇକି ବାହାଘର ବିଳମ୍ବ ହୁଏ। ପୁଅମାନଙ୍କ କ୍ଷେତ୍ରରେ ମଧ୍ୟ ସେଇଆ, ସବୁ କ୍ଷେତ୍ରରେ ସବୁ ସୁବିଧା, ସରକାରୀ ଚାକିରି ଥାଇକି ମଧ୍ୟ ସମୟ ସମୟ ବାହାଘର ବିଳମ୍ବ ଦେଖା ହୁଏ। ୟାର ଜ୍ୟୋତିଷ ତତ୍ତ୍ୱ ଆଜି ଆଲୋଚନା କରିବା। ପ୍ରଥମେ ଲଗ୍ନକୁ ଦେଖିବା। ଲଗ୍ନ ବା ଲଗ୍ନାଧିପତି ଯଦି ପାପ ପୀଡ଼ିତ ହୋଇଥାଏ, ପ୍ରଥମ କ୍ଷେତ୍ରରେ ବିବାହ ପ୍ରତିବନ୍ଧକ ସୃଷ୍ଟି ହୁଏ। ଲଗ୍ନ ପାପ ପୀଡ଼ିତ ଅର୍ଥ ଏକାଧିକ ପାପ ଗ୍ରହଙ୍କ ଦୃଷ୍ଟିରେ ଯଦି ଲଗ୍ନ ରହିଲା କିମ୍ବା ଲଗ୍ନାଧିପତି ଯଦି ରାହୁ ଯୁକ୍ତ, ରାହୁ ମଙ୍ଗଳ ଯୁକ୍ତ ହେଇକି ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ବିବାହ ପ୍ରତିବନ୍ଧକ ସୃଷ୍ଟି ହୁଏ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଲଗ୍ନାଧିପତି ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ କ୍ଷେତ୍ରରେ ଅବସ୍ଥାନ କରୁଥାନ୍ତି କିମ୍ବା ଦ୍ୱାଦଶାଧିପତି, ଅଷ୍ଟମାଧିପତି, ଷଷ୍ଠାଧିପତି ଯଦି ଲଗ୍ନସ୍ଥ ହୋଇଥାନ୍ତି, ସେ କ୍ଷେତ୍ରରେ ମଧ୍ୟ ବିବାହ ପ୍ରତିବନ୍ଧକ ସୃଷ୍ଟି ହୁଏ। ଆଉ ସମୟ ସମୟ ଦେଖାଯାଏ, ଲଗ୍ନାଧିପତି ଯଦି ନୀଚ ଅବସ୍ଥାରେ ଥାଆନ୍ତି, ବାଧକ ଅବସ୍ଥାରେ ଥାଆନ୍ତି, ସେ କ୍ଷେତ୍ରରେ ମଧ୍ୟ ବିବାହ ପ୍ରତିବନ୍ଧକ ସୃଷ୍ଟି ହୁଏ। ଦ୍ୱିତୀୟ କଥା ଯଦି ଚିନ୍ତା କରିବା, ଜାତକରେ ଯଦି ମଙ୍ଗଳ ଦୋଷ ଥାଏ, ତାହେଲେ ମଧ୍ୟ ବିବାହ ପ୍ରତିବନ୍ଧକ ସୃଷ୍ଟି ହୁଏ। ମଙ୍ଗଳ ଦୋଷ କ'ଣ? ମଙ୍ଗଳ ଯଦି ଜାତକରେ ଲଗ୍ନ, ଦ୍ୱିତୀୟ, ଷଷ୍ଠ, ସପ୍ତମ, ଅଷ୍ଟମ କିମ୍ବା ଦ୍ୱାଦଶରେ ଅବସ୍ଥାନ କରିଥାନ୍ତି, ସେ କ୍ଷେତ୍ରରେ ମଧ୍ୟ ବିବାହ ପ୍ରତିବନ୍ଧକ ସୃଷ୍ଟି ହୁଏ। ଆଷ୍ଟ୍ରୋଲୋଜିରେ ଗୋଟେ ସୁନ୍ଦର ଶ୍ଳୋକ ଅଛି, ଲଗ୍ନେ ଧନେ ଧର୍ମେ ଦ୍ୱିଜେ ଦ୍ୱାଦଶେ ଚାଷ୍ଟମେ କୁଜ। କୁଜ ଅର୍ଥ ମଙ୍ଗଳ। ଇଏ ଯଦି ଏଇ ଲଗ୍ନ, ଦ୍ୱିତୀୟ, ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ଘରେ ଅବସ୍ଥାନ କରିଥାନ୍ତି, ତାହେଲେ ସ୍ୱତଃପ୍ରବୃତ୍ତ ଭାବରେ ବିବାହ ପ୍ରତିବନ୍ଧକ ସୃଷ୍ଟି ହୁଏ। ଦ୍ୱିତୀୟ, ତୃତୀୟ କଥା ହେଲା ଯେ ପଞ୍ଚମାଧିପତି, ପଞ୍ଚମ ଘରର ଲକ୍ଷଣ ହେଲା ପ୍ରେମ ଆଉ ପ୍ରଣୟର ଗ୍ରହ। ପଞ୍ଚମାଧିପତି ନିଜେ ଯଦି ଦୋଷଯୁକ୍ତ ହେଇଥାନ୍ତି କିମ୍ବା ସିଏ ଯଦି ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶାଧିପତି ସହିତ ଯୋଗସୂତ୍ର ରଖିଥାନ୍ତି କିମ୍ବା ତାଙ୍କ ଦୃଷ୍ଟିରେ ଥାଆନ୍ତି, କିମ୍ବା ଯଦି ପଞ୍ଚମ, ଷଷ୍ଠ, ଅଷ୍ଟମ, ଦ୍ୱାଦଶର ଅଧିପତି ଗ୍ରହ ଯଦି ପଞ୍ଚମ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେ କ୍ଷେତ୍ରରେ ମଧ୍ୟ ବିବାହ ପ୍ରତିବନ୍ଧକ ସୃଷ୍ଟି ହୁଏ। ପିଲା ଚାହୁଁଥିବା ଜାଗାରେ ବାହାଘର ହୁଏ ନାହିଁ। ପ୍ରତିବନ୍ଧକ ପରିବାର ତରଫରୁ ହେଉ କିମ୍ବା ତାଙ୍କର ପାରିପାର୍ଶ୍ୱିକ ପରିସ୍ଥିତିର ବିରୋଧ ହେତୁ ସେ ବାହାଘରଟା ସଫଳ ହୁଏ ନାହିଁ। ତୃତୀୟ ପରେ ଯଦି ଦେଖିବା, ସପ୍ତମ ହେଲା ଜାୟା ସ୍ଥାନ। ପୁରୁଷର ଜାୟା ସ୍ଥାନ ହେଲା ସପ୍ତମ, ନାରୀର ସ୍ୱାମୀ ସ୍ଥାନ ହେଲା ସପ୍ତମ। ସପ୍ତମ କ୍ଷେତ୍ରରେ ଯଦି ରାହୁଙ୍କର ଅବସ୍ଥାନ କିମ୍ବା ମଙ୍ଗଳଙ୍କର ଅବସ୍ଥାନ ଥାଏ, ସେ କ୍ଷେତ୍ରରେ ମଧ୍ୟ ବିବାହ ପ୍ରତିବନ୍ଧକ ସୃଷ୍ଟି ହୁଏ। କେବଳ ମଙ୍ଗଳ ନୁହେଁ, ରାହୁ ମଧ୍ୟ ରହିଲେ, ସପ୍ତମାଧିପତି ଆଉ ସପ୍ତମ କ୍ଷେତ୍ର ଯଦି ପାପ ପୀଡ଼ିତ ହେଇଥାଏ, ତାହେଲେ ବିବାହ ପ୍ରତିବନ୍ଧକ ସୃଷ୍ଟି ହୁଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି। ତାପରେ ପୁରୁଷର ସ୍ତ୍ରୀର କାରକ ଗ୍ରହ ହେଲେ ଶୁକ୍ର। ଶୁକ୍ର ଯଦି ନିଜେ ବାଧକ ହୋଇଥାନ୍ତି କିମ୍ବା ନୀଚ ହୋଇଥାନ୍ତି କିମ୍ବା ଅସ୍ତ ହୋଇଯାଇଥାନ୍ତି, ସେ କ୍ଷେତ୍ରରେ ମଧ୍ୟ ବିବାହ ପ୍ରତିବନ୍ଧକ ସୃଷ୍ଟି ହୁଏ। ଝିଅମାନଙ୍କ କ୍ଷେତ୍ରରେ ଯଦି ବିଚାର କରିବା, ସ୍ୱାମୀର କାରକ ଗ୍ରହ ହେଲେ ବୃହସ୍ପତି। ବୃହସ୍ପତି କିମ୍ବା ବୃହସ୍ପତିଙ୍କ କ୍ଷେତ୍ର ମୀନ କିମ୍ବା ଧନୁ, ଇଏ ଦୁଇ କ୍ଷେତ୍ର ଯଦି ପାପ ପୀଡ଼ିତ ହୋଇଥାଏ, ବୃହସ୍ପତି ଯଦି ରାହୁ, ମଙ୍ଗଳ, ଶନି କିମ୍ବା କେତୁଙ୍କ ଦୃଷ୍ଟିରେ ଥାଆନ୍ତି, ସେ କ୍ଷେତ୍ରରେ ମଧ୍ୟ ବିବାହ ପ୍ରତିବନ୍ଧକ ସୃଷ୍ଟି ହୁଏ। ଇଏ ତ ବିବାହ ପ୍ରତିବନ୍ଧକ। ଆହୁରି ଅନେକ କଥା ଅଛି। ବିବାହ ପ୍ରତିବନ୍ଧକ କେମିତି ହୁଏ? ମୁଖ୍ୟତଃ ପାପଗ୍ରହଙ୍କ ଦ୍ୱାରା ଯଦି ବୃହସ୍ପତି ହୁଏ, ବୃହସ୍ପତି କ୍ଷତିଗ୍ରସ୍ତ ହେଇଥାନ୍ତି କିମ୍ବା ତାଙ୍କ ଦୃଷ୍ଟିରେ ଥାଆନ୍ତି, ସେ କ୍ଷେତ୍ରରେ ମଧ୍ୟ ବିବାହ ପ୍ରତିବନ୍ଧକ ସୃଷ୍ଟି ହୁଏ। ଇଏ ସବୁ ଆଉ ଅନେକ ଜ୍ୟୋତିଷ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ଲେଖା ଅଛି, ଆକୁ ପଢ଼ିଲେ ଜାଣିପାରିବେ। ବର୍ତ୍ତମାନ ଆମେ ଯଦି ଚିନ୍ତା କରିବା, ଏହାର ପ୍ରତିକାର ମଧ୍ୟ ରହିଛି। ଆମେ କ'ଣ ପ୍ରତିକାର କଲେ ଏଥିରୁ ମୁକ୍ତି ପାଇବା? ଝିଅମାନଙ୍କ କ୍ଷେତ୍ରରେ ଯଦି ବିବାହ ପ୍ରତିବନ୍ଧକ ସୃଷ୍ଟି ହୁଏ, ଲଗ୍ନ, ସପ୍ତମ, ପଞ୍ଚମ କ୍ଷେତ୍ର ଯଦି ପାପ ପୀଡ଼ିତ ହୋଇଥାଏ, ସେ କ୍ଷେତ୍ରରେ 5 ଚିମୁଟା ହଳଦୀ ପାଣିରେ ଗୁରୁବାର ଠାରୁ, ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଠାରୁ ଅନ୍ୟ ଗୁରୁବାର ପର୍ଯ୍ୟନ୍ତ ଯଦି ପ୍ରତିଦିନ ଗାଧାନ୍ତି, ତାହେଲେ କିଛିଟା ପରିବର୍ତ୍ତନ ହୁଏ। ଗୋଟେ ବିବାହ ପ୍ରତିବନ୍ଧର ଗୋଟେ ଶ୍ଲୋକ ରହିଛି। ସେ ଶ୍ଲୋକକୁ ଯଦି ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀଙ୍କ ପାଖରେ ରଖି ସବୁଦିନ ସନ୍ଧ୍ୟାରେ ଲାଲ ଫୁଲ, ଧୂପ, ଘିଅ ଦୀପ ଦେଇକି ଯଦି 7 ଥର ପାଠ କରନ୍ତି 31 ଦିନ ପର୍ଯ୍ୟନ୍ତ, ବିବାହ ପ୍ରତିବନ୍ଧକ ମଧ୍ୟ ଦୂର ହୁଏ। ସେ ଶ୍ଲୋକଟି ହେଲା, ଓଁ ରେ ଗୌରୀ ଶଙ୍କର ଅର୍ଦ୍ଧାଙ୍ଗିନୀ ତଥାନ୍ତ ଶଙ୍କର ପ୍ରିୟା ତଥା ମାଁ କୁରୁ କଲ୍ୟାଣ କାନ୍ତ କାନ୍ତା ସୁଦୁର୍ଲଭ୍ୟାଂ କାନ୍ତାୟିନୀ ମହାମାୟା ମହାଯୋଗୀ ନିଧୀଶ୍ୱରୀ ନନ୍ଦଗୋପ ସୁତଂ ଦେବ ପତିମେ କୁରୁତେ ନମଃ। ୟାକୁ 7 ଥର ପଢ଼ି ସନ୍ଧ୍ୟାରେ ଯଦି ଧୂପ, ଫୁଲ, ଧଳା ଲାଲ ଫୁଲ ସହ ଦୀପଟିଏ ଜାଳି ଯଦି ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀଙ୍କ ଫଟୋ ପାଖରେ 31 ଦିନ ପାଠ କରାଯାଏ, କିଛି ବିବାହ ପ୍ରତିବନ୍ଧକ କମିଯାଏ। ଦ୍ୱିତୀୟ କଥା ହେଲା, ଗ୍ରାମ ଦେବତୀଙ୍କ ପୀଠରେ, ଯେଉଁଠିକି ବିବାହ ସମୟରେ ଆମର ଦେ ମଙ୍ଗଳା ହୁଏ, ସେଇ ଜାଗାରେ ଯଦି ଷୋଡ଼ଶ ଉପଚାରରେ ଗ୍ରାମ ଦେବତୀଙ୍କର ପୂଜା କରାଯାଏ ଏବଂ ବିବାହ ପ୍ରତିବନ୍ଧକ ପାଇଁ ଘିଅ ଦୀପ, ଫୁଲ ଏବଂ ପଣା ପାଣି ଦେଇକି ଯଦି ତା'ର ଷୋଡ଼ଶ ଉପଚାରରେ ପୂଜା କରି ମାଆଙ୍କୁ ନିବେଦନ କରାଯାଏ ଯେ ବିବାହ ପ୍ରତିବନ୍ଧକ ଦୂର ପାଇଁ, ତା ମଧ୍ୟ ବିବାହ ପ୍ରତିବନ୍ଧକ ଦୂର ହୋଇପାରିବ। ଇଏ ହେଲା ଝିଅମାନଙ୍କ କ୍ଷେତ୍ରରେ। ପୁଅମାନଙ୍କ କ୍ଷେତ୍ରରେ ମଧ୍ୟ ସେଇଭଳି ଅଛି ଯେ ଶୁକ୍ରଙ୍କୁ ପାଇଁ ଯଦି ତା'ର ପ୍ରତିକାର କରିବାର ଅଛି ଯେ ଯେକୌଣସି ସଂକ୍ରାନ୍ତି ଦିନ ଗୋଟେ ନଡ଼ିଆ, ତାକୁ ପାଣି ଖୋଲି ଦେଇ ତା ଭିତରେ କିଛି ଚିନି ପୂରେଇ ଫଳନ୍ତି ଓସ୍ତ ଗଛର ପଶ୍ଚିମ ପଟରେ ପଶ୍ଚିମ ଦେଉ ମୁହଁ କରିକି ପୋତି ଦିଆଯାଏ, ଯେ ବିବାହ ପ୍ରତିବନ୍ଧକ ଦୂର କରିବା ପାଇଁ ସେଠି ଯଦି ପ୍ରାର୍ଥନା କରାଯାଏ, ତା ମଧ୍ୟ ବିବାହ ପ୍ରତିବନ୍ଧକ କମିବାର ଦେଖାଯାଏ। ଆହୁରି ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଅନେକ କଥା ଅଛି ଯେ ବିବାହ ପ୍ରତିବନ୍ଧକ କଲେ କ'ଣ ନା ପ୍ରତିବନ୍ଧକ ପାଇଁ ଅନେକ ଉପଚାର ଅଛି। ଜ୍ୟୋତିଷ ଶାସ୍ତ୍ର ପଢ଼ିଲେ ଏସବୁ ମଧ୍ୟ ଜାଣିହେବ। ହଁ ବିଜୟ ବାବୁ, ଧନ୍ୟବାଦ। ଆପଣ ଆଜି ଏ ବିବାହ ପ୍ରତିବନ୍ଧକ ବିଷୟରେ ଯାହା କହିଲେ, ବହୁତ ଜିନିଷ ଏଥିରୁ ଆମେ ଶିଖିଲୁ ଆଉ ଏହାକୁ ମଧ୍ୟ କାର୍ଯ୍ୟରେ ପରିଣତ କରି ସମସ୍ତେ ଦର୍ଶକମାନେ କରନ୍ତୁ। ଉପକୃତ ହୁଅନ୍ତୁ। ଉପକୃତ। ନମସ୍କାର। ନମସ୍କାର।